ବିଦାୟ କେବେ ଆସି ପଛରୁ ଟାଣି ଧରିଲାଣି ସମୟ। ଚିହ୍ନା ମାଟି ଏବେ ଅଚିହ୍ନା ପଡ଼ିବ, ଚିହ୍ନା ମୁହଁ ଏବେ ଅଚିହ୍ନା ଦିଶିବ। ସମୟର ଟାକରା ଦୁଆରେ ବାଜୁଛି, ଉଠି ବସିବାକୁ ସଂକେତ ଦେଉଛି। ଛାଡ଼ିଯିବାକୁ ପଡ଼ିବ କେତେ ଅକୁହା କଥା, ଭୁଲିଯିବାକୁ ପଡ଼ିବ କେତେ ଅଲେଖା ବ୍ୟଥା। ସ୍ମୃତିର ପାହାଚ ଉପରେ ବସି ଅତୀତର ରାଇଜକୁ ଫେରିଯିବାକୁ ସ୍ୱପ୍ନ ଦେଖିବାକୁ ଅପେକ୍ଷା ରହିବ। ଲୁହ ଭିଜା ଆଖିର ଆଇନାରେ କିଛି ଚେହେରା ସାଇତି ନେବାକୁ ପଡ଼ିବ। ପକ୍ଷୀଟିଏ ପରି ଉଡ଼ିଯିବେ ସବୁ ସ୍ୱପ୍ନର ଠିକଣା ପାଖକୁ, ପକ୍ଷୀଟିଏ ପରି ଉଡ଼ିଯିବେ ସବୁ ସ୍ୱପ୍ନର ଠିକଣା ପାଖକୁ, ରାତିର ଜୋଛଣା ଠାରୁ ସକାଳର କିରଣ ଆଡ଼କୁ। କାଲି ଆଉ ଦେଖାଯିବନି ତୁମର ସେଇ ଅଭିମାନର ମୁହଁ, କାଲି ଆଉ ନଥିବ ସେ ରାଗରୁଷାର କୁହ। କାଲି ଆଉ ଦେଖାଯିବନି ତୁମର ସେଇ ଅଭିମାନର ମୁହଁ, କାଲି ଆଉ ନଥିବ ସେ ରାଗରୁଷାର କୁହ। ତୁମ ସହିତ ବିତିଥିବା ମୁହୂର୍ତ୍ତ ସବୁଦିନ ପାଇଁ ଗଣ୍ଠି ପକେଇଛି, ତୁମ ସହିତ ବିତିଥିବା ମୁହୂର୍ତ୍ତ ସବୁଦିନ ପାଇଁ ଗଣ୍ଠି ପକେଇଛି। ତୁମର ସେଇ ମିଛ ଭେଟିବାର ପ୍ରତିଶ୍ରୁତିକୁ ମୁଠେଇ ଧରିଛି, ତୁମର ସେଇ ମିଛ ଭେଟିବାର ପ୍ରତିଶ୍ରୁତିକୁ ମୁଠେଇ ଧରିଛି।